ଥରେ ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ନିକଟକୁ ଆସିଲା ଏବଂ ତା ମୁହଁରେ ଉଦାସ ଦେଖାଯାଉଥିଲା। ତାକୁ ଦେଖି ଗୌତମ ବୁଦ୍ଧ ପଚାରିଲେ, ତୁମର ଉଦାସର କାରଣ କ'ଣ କୁହ। ତାପରେ ସେହି ବ୍ୟକ୍ତି ଜଣକ ହଠାତ୍ ଗୌତମ ବୁଦ୍ଧଙ୍କ ନିକଟରେ ହାତ ଯୋଡ଼ି କହିବାକୁ ଲାଗେ ଯେ, ହେ ମହାତ୍ମା, ମୁଁ ମୋ ଜୀବନରେ ବହୁତ ନିରାଶ ହୋଇଗଲିଣି। ମୋ ଜୀବନରେ କୌଣସି ଖୁସି ହିଁ ନାହିଁ ଏବଂ ମୁଁ ଯାହା ଚାହୁଁଛି ମୋତେ ଆଦୌ ମିଳୁ ବି ନାହିଁ। ଏବଂ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଚିନ୍ତା କରୁଥିଲି ଭଲ ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବି ଏବଂ ମୋ ବାପା ମାଆଙ୍କ ପାଇଁ ଗୋଟେ ଘୋଡ଼ା ଗାଡ଼ି କିଣିବି ଏବଂ ମୋର ସ୍ତ୍ରୀ ଓ ପିଲା ଛୁଆଙ୍କୁ ଦେଶ ବିଦେଶ ବୁଲେଇ ନେବି। ହେଲେ ପାଠ ପଢ଼ି ଚାକିରି କଲି ସିନା, କିନ୍ତୁ ସେତିକି ପଇସା ମିଳୁନାହିଁ ଯେତିକି ପଇସାରେ ମୁଁ ମୋର ସବୁ ସ୍ୱପ୍ନ ପୂରା କରିପାରିଥାନ୍ତି। କେବଳ ଏମିତି ସେମିତି କରିକି ଖାଇବା ପିଇବାର ରୋଜଗାର ମାତ୍ର ହେଉଛି। କେବଳ କାମକୁ ଯିବା ଏବଂ ଘରକୁ ଫେରିବା, ଏହା ହିଁ ମୋର ଜୀବନ ହୋଇଯାଇଛି। ବ୍ୟକ୍ତିର ଏହିସବୁ କଥା ଶୁଣି ଭଗବାନ ବୁଦ୍ଧ ପାଖରେ ଥିବା ଏକ ବଗିଚା ନିକଟକୁ ସେହି ବ୍ୟକ୍ତିକୁ ନେଇକି ଗଲେ। ତାପରେ ଭଗବାନ ବୁଦ୍ଧ ସେଇ ବ୍ୟକ୍ତି ଜଣକୁ କହିଲେ ଯେ, ମୁଁ ତୁମର ସମସ୍ତ ସମସ୍ୟାର ସମାଧାନ କରିଦେବି, ହେଲେ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ତାପରେ ସେଇ ବ୍ୟକ୍ତି ଜଣକ ଭଗବାନ ବୁଦ୍ଧଙ୍କର ସମସ୍ତ କଥା ମାନିବ ବୋଲି କହିଲା ଏବଂ ଭଗବାନ ବୁଦ୍ଧ ସେଇ ବ୍ୟକ୍ତିକୁ ନେଇ ଏକ ଫୁଲ ବଗିଚା ନିକଟକୁ ଗଲେ। ତାପରେ ଭଗବାନ ବୁଦ୍ଧ ସେଇ ବ୍ୟକ୍ତି ଜଣକୁ କହିଲେ ଯେ, ତୁମେ ଏହି ବଗିଚାକୁ ଯାଅ ଏବଂ ତୁମକୁ ଯେଉଁ ଫୁଲଟି ବହୁତ ସୁନ୍ଦର ଲାଗିବ, ସେଇ ଫୁଲଟି ମୋରି ପାଇଁ ତୋଳିକି ନେଇ ଆସ। ଏବଂ ତୁମକୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ତୁମକୁ ସିଧା ଯିବାକୁ ପଡ଼ିବ ଏବଂ ତୁମର ପସନ୍ଦ ଫୁଲକୁ ତୋଳିକି ଆଣିବାକୁ ପଡ଼ିବ। ଗୋଟେ ଥର ତୁମେ ଯେଉଁ ଫୁଲକୁ ତୋଳିବାକୁ ଯିବ, ପୁଣି ପଛକୁ ଚାହିଁ ସେଇ ଫୁଲକୁ ଆଉ ତୋଳିବ ନାହିଁ। ତାପରେ ସେହି ବ୍ୟକ୍ତି ଜଣକ ଭଗବାନ ବୁଦ୍ଧଙ୍କର ସମସ୍ତ କଥାକୁ ଧ୍ୟାନପୂର୍ବକ ଶୁଣିବା ପରେ ଫୁଲକୁ ତୋଳିବା ପାଇଁ ବଗିଚାକୁ ଗଲା। ବଗିଚାରେ ବହୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖିବା ପରେ ସେହି ବ୍ୟକ୍ତି ଜଣକ କୌଣସି ବି ଫୁଲ ତୋଳି ପାରିଲା ନାହିଁ, କାହିଁକି ନା ତା ମନକୁ ବିଚାର ଆସିଲା ଯେ ଆଗକୁ ଆହୁରି ବି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଥିବ। ଅଧିକ ସୁନ୍ଦର ଫୁଲ ତୋଳିବା ପାଇଁ ସେହି ବ୍ୟକ୍ତି ଜଣକ ବଗିଚାର ଶେଷ ଆଡ଼କୁ ପହଞ୍ଚିଗଲା ଏବଂ ସେଠାରେ ଯାଇ ଦେଖିଲା ବେଳକୁ ଫୁଲ ତ ଥିଲା, କିନ୍ତୁ ସେ ଫୁଲ ଗୁଡ଼ିକ ଶୁଖିଲା ପଡ଼ିଥିଲା। ତାପରେ ସେହି ବ୍ୟକ୍ତି ଜଣକ ପସ୍ତେଇବାକୁ ପଡ଼ିଲା, କାହିଁକି ନା ସେ ଯେଉଁ ସୁନ୍ଦର ଫୁଲ ତୋଳିବା ଆଶାରେ ଆସିଥିଲା, ହେଲେ ସେଠାରେ ତାକୁ ଶୁଖିଲା ଫୁଲ ମିଳିଥିଲା। ଏବଂ ସେ ମନେ ମନେ ଚିନ୍ତା କଲା ଯେ କ'ଣ ପାଇଁ ସେ ବଗିଚାର ପ୍ରଥମ ଆଡ଼ୁ ସୁନ୍ଦର ଫୁଲ ତୋଳିଲା ନାହିଁ। ଶେଷରେ ସେହି ବ୍ୟକ୍ତି ଜଣକୁ ସେଇ ଶୁଖିଲା ଫୁଲକୁ ତୋଳିବାକୁ ହିଁ ପଡ଼ିଲା, କାରଣ ତା ପାଖରେ ଆଉ କୌଣସି ଉପାୟ ହିଁ ନଥିଲା। ଏବଂ ଶେଷରେ ସେହି ବ୍ୟକ୍ତି ଜଣକ ସେହି ଶୁଖିଲା ଫୁଲକୁ ତୋଳି ଭଗବାନ ବୁଦ୍ଧଙ୍କ ନିକଟକୁ ନିରାଶ ହୋଇ ଫେରିଗଲା। ତାପରେ ଭଗବାନ ବୁଦ୍ଧ ସେହି ବ୍ୟକ୍ତି ଜଣକୁ ଦେଖି ପଚାରିଲେ ଯେ, ବଗିଚାରେ ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାଏ ଥିଲା, ହେଲେ ତୁମେ କ'ଣ ପାଇଁ ଏହି ଫୁଲକୁ ଧରିକି ଆସିଲ? ତାପରେ ସେଇ ବ୍ୟକ୍ତି ଜଣକ କହିଲା, ବଗିଚାରେ ପ୍ରାରମ୍ଭରୁ ମୁଁ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିବା ପରେ ମୁଁ ଚିନ୍ତା କଲି ଯେ ବଗିଚାର ଶେଷ ଆଡ଼କୁ ମଧ୍ୟ ଆହୁରି ସୁନ୍ଦର ଫୁଲ ରହିଥିବ। ସେଥିପାଇଁ ମୁଁ ବଗିଚାର ଶେଷ ଆଡ଼କୁ ଯାଇ ପହଞ୍ଚିଲା ବେଳକୁ ସେଠାରେ ଶୁଖିଲା ଫୁଲ ଗୁଡ଼ିକ ଥିଲା ଏବଂ ଶେଷରେ ମୋତେ ସେଇ ଶୁଖିଲା ଫୁଲକୁ ଧରି ନିରାଶ ହୋଇ ଆପଣଙ୍କ ପାଖକୁ ଫେରିବାକୁ ପଡ଼ିଲା। ଭଗବାନ ବୁଦ୍ଧ କହିଲେ, ଠିକ୍ ଏହି ସମସ୍ୟା ବି ତୁମର ଅଟେ। ଏହି ବଗିଚା ତୁମ ଜୀବନ ସଦୃଶ ଅଟେ ଏବଂ ଏଠାରେ ଥିବା ଫୁଲ ତୁମ ଜୀବନର ଛୋଟ ମୋଟ ଖୁସି ପରି। ଏବଂ ତୁମେ ତୁମ ଜୀବନରେ ବଡ଼ ଖୁସି ପାଇବା ଆଶାରେ ଏହି ଛୋଟ ମୋଟ ଖୁସିକୁ ତୁମେ ହରେଇ ବସୁଛ। ଘୋଡ଼ା ଗାଡ଼ି ପାଇଁ ତୁମର ବାପା ମା ସେତିକି ଖୁସି ହେବେନି, ଯେତିକି ଖୁସି ହେବେ ତୁମେ ତାଙ୍କ ପାଖରେ ବସି କଥା ହେଲେ ଏବଂ ତୁମେ ତାଙ୍କର ସେବା ଶୁଶ୍ରୂଷା କଲେ। ତୁମର ସ୍ତ୍ରୀ ଏବଂ ସନ୍ତାନ ପର୍ଯ୍ୟଟନ ସ୍ଥଳକୁ ଯାଇକି ଖୁସି ହେଇପାରନ୍ତି, କିନ୍ତୁ ତାଠାରୁ ବି ଅଧିକା ଖୁସି ହେବେ ସେତେବେଳେ, ଯେତେବେଳେ ତୁମେ ତାଙ୍କ ସହ ସମୟ ବିତାଇବ, ମିଠା ମିଠା କଥା କହିବ ଏବଂ ତୁମେ ତାଙ୍କ ସହ ଖେଳିବ ଏବଂ ତୁମ ମନର କଥା ତାଙ୍କ ସହ କଥା ହେବ। ମହାତ୍ମା ବୁଦ୍ଧଙ୍କର ଏହିସବୁ କଥାକୁ ଶୁଣି ସେହି ବ୍ୟକ୍ତି ଜଣକ ତାର ସବୁକିଛି ଜାଣିପାରିଲା ଏବଂ ବୁଝିପାରିଲା ଏବଂ ତାର ବିଚାରଧାରା ମଧ୍ୟ ପରିବର୍ତ୍ତନ ହୋଇଗଲା। ଏବଂ ଏହାପରେ ସେ ବ୍ୟକ୍ତି ଜଣକ ତା ଜୀବନରେ ଖୁସି ଏବଂ ଆନନ୍ଦରେ ରହିବାକୁ ଲାଗିଲା। ବନ୍ଧୁଗଣ, ଠିକ୍ ଏହିପରି ଆମେ ଆମ ଜୀବନରେ ମଧ୍ୟ ଆମର ଛୋଟ ମୋଟ ଖୁସିକୁ ନ ଆପଣେଇ କିଛି ବଡ଼ ପାଇବା ଆଶାରେ ଆମର ସମୟ ଏବଂ ଜୀବନକୁ ଆମେ ନଷ୍ଟ କରିଦେଇଥାଉ। ଏବଂ ଯେତେବେଳେ ଆମର ସମୟ ବିତି ଯାଇଥାଏ, ଆମକୁ ଲାଗିଥାଏ କି ଆମ ଜୀବନରେ କେବେ ଖୁସି ଆସି ହିଁ ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ବାସ୍ ସେତିକି। ଆଜି ପାଇଁ ସମୟ ହୋଇଯାଇଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଏପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।